तास उठानु यसो अल्फाबेट कार्स त्यहाँतिर छ कुन चाहिँ अल्फाबेट लेख्ने एउटा सबै जुन बेसी कडा देखाउँछ एउटा हो चाहिँ क्यापिटल लेटरले छपाइन्छ जोडा टिके कम कडा लाइट कलरले सुगुडाको चाहिँ हाम्रो स्मल लेटर होइन अच्छा सबु एउटा काम गरन्तु जुन तास रहला आउ कुछ पनि तास पनि हुन्छ क्यापिटलले ଆପଣ ନିଜ ହାତରେ ଭେଟି ଦେଲେ ମିକ୍ସ କରିଦେଲେ ଯେମିତି କେଉଁ ଲେଟର କେଉଁ ରହିବ କେହି ଜାଣିବେନି ଆପଣଙ୍କ ଇଚ୍ଛା ଆପଣ ହାତରେ ବି ସଜାଇ ପାରିବେ ଏ ତାଷ୍ଟା ନେଇକି ସେଠି ସେ ତାଷ୍ଟା ନେଇକି ଏଠି ଏମିତି କରିବେ ହେଲା ରଖିସାରିଲା ପରେ ତାକୁ ଦିଭାଇ କରି କାଟନ୍ତୁ ଟିକେ ସମାନିଆ କରିବାକୁ ଚେଷ୍ଟା କରିବେ କାଟିଲେ ଯେକୌଣସି ଗୋଟେ ହଁ ଆପଣ ଏପର୍ସେଣ୍ଟ କରିପାରିବେ ଯଦି ଭାବୁଛନ୍ତି ଏଥିରେ ଅଧିକା ଅଛି ତାକୁ ଏପଟୁ ନେଇ ଆସିପାରିବେ ଏପଟେ ଅଧିକ ଗୋଟେ କାମ କରନ୍ତୁ ଯେକୌଣସି ଗୋଟେ ଥାକକୁ ଏଇଟା ଗୋଟେ ଥାକ ଏଇଟା ଗୋଟେ ଥାକ ଉପର ମୁହାଁ କରିଦିଅନ୍ତୁ ପୁରା ଓଲଟେଇ ଦେବେ ହଁ ପୁରା ଓଲଟେଇ ଦେବେ ପୁରା ଥାକଟା ଆପଣ ବର୍ତ୍ତମାନ ଏଇ ଥାକରେ କେତେ ତାସ ଅଛି ସେ ଉପର ମୁହାଁ ଏତକ ଅଛି ତଳ ମୁହାଁ ଏଇ ଯେଉଁ ଉପର ମୁହାଁ ତଳ ମୁହାଁ ବି ଅଛି ୟାକୁ ଆପଣ ଟିକେ ଫେଣ୍ଟି ଦିଅନ୍ତୁ ନିଜେ କେମିତି ଫେଣ୍ଟି ପାରିବେ ଦେଖନ୍ତୁ ଟିକେ ତାଙ୍କୁ ଭଲ କରି କରନ୍ତୁ ଏ ବାବୁ ବଢ଼ିଆ କରୁଥିଲେ ଟିକେ କରିଦେଲେ ଗୋଟେ ଗୋଟେ କରି ହଁ ଗୋଟେ ଗୋଟେ ବର୍ତ୍ତମାନ ଆଧିଅରେ ଆପଣ ଦେଖିପାରୁଥିବେ ଅଧେ ତାସ ଉପର ମୁହଁ ଅଧେ ତାସ ତଳ ମୁହଁ ବର୍ତ୍ତମାନ ଯାଏ କ'ଣ କରୁଥିଲେ ନା ଆପଣ ଫେଣ୍ଟିଲେ କାଟିଲେ ସେ ବାବୁ ତାକୁ ମିକ୍ସ କରିବେ ସବୁ ଭାବୁଥିବେ ଏଇ ଦିନ ଆଗକୁ ଆସିକି ବସିକି ମୋ ପାଖରେ ଆକୁ ଆଗକୁ ମଧ୍ୟ କିଛି ମୁଁ ବତିଆବତି କରୁଛି ଏମିତି କାଟ ଏମିତି ମିଶା ଏମିତି ଫେଣ୍ଟ ସେଇଥିପାଇଁ କି ମୁଁ କ'ଣ କରିବି ଉପରୁ ଯୋଡ଼େ ତାସ ନେବି ସାର୍ ଆପଣଙ୍କୁ ପଚାରିବି ଏଇ ଯେଉଁ ଦୁଇଟା ତାସକୁ ମୁଁ ଏମିତି ଟେବୁଲ ଉପରେ ରଖିବି ନା ତାକୁ ଓଲଟେଇବି ଆପଣଙ୍କ ଇଚ୍ଛା ଏଇ ତାସ ଦୁଇଟାକୁ ମୁଁ ଏମିତି ପକେଇଦେବି ଟେବୁଲ ଉପରେ ନା ଆକୁ ଓଲଟେଇକି ପକେଇବି ଏକା କଥା ନୁହଁ ଏଇଟା ଯେଉଁ ଲେଟରଟା ପିଟା ଏଇଟା ଉପର ମୁହାଁ ହେଇକି ଅଛି ୟାକୁ ଇଏ କରିଦେଲେ ଓଟା ଉପର ମୁହାଁ ହେଇଯିବ ପିଟା ତଳ ମୁହାଁ ହେଇଯିବ ଟିକେ ଫରକ ପଡ଼ିବ ମାନେ ଉପର ମୁହାଁ ତଳ ମୁହାଁଟା ଏପଟେ ସେପଟା ହବ ଆପଣ କହନ୍ତୁ କେମିତି ଏମିତି ଯେମିତି ଅଛି ସେମିତି ରଖିବି ସାର୍ ଆପଣ କହିଲେ ଏଇ ଯେଉଁ ଦୁଇଟା ତାସ ମୁଁ ସେମିତି ପକେଇବି ଆ ଉପରେ ନା ଓଲଟେଇକି ପକେଇବି କେମିତି ପକେଇବି ସେମିତି ପକେଇବି ନା ମୁଁ ସମସ୍ତଙ୍କୁ ପଚାରୁଛି ଯେମିତି ଗୋଟେ ନୂଆ ଅର୍ଡ଼ରରେ ତାସ ଏଟା କେମିତି ରଖିବି ସାର୍ ସେମିତି ନା ଓଲଟେଇ ଦେବି ବର୍ତ୍ତମାନ ଆପଣ ଦେଖିବେ କିଛି ନା ତା ସବୁ ତଥାପି ଓଲଟ ପାଲଟା ହେଇକି ଅଛି ବର୍ତ୍ତମାନ ଯାଏ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଯଦି ଆକୁ ଯେମିତି ଅଛି ସେମିତିକା ଦୁଇ ଭାଗରେ ବାଣ୍ଟିବି ଏଠି ଗୋଟେ ରଖିବି ଏଠି ଗୋଟେ ରଖିବି ତାହେଲେ ଆପଣ କଣ ଭାବୁଛନ୍ତି ଗୋଟେ ଥାକରେ ସବୁତକ ଉପର ମୁହାଁ ଆସିବ ନା ଗୋଟେ ଥାକରେ ମିଶିକି ଆସିବ ନା ତଳ ମୁହାଁ ଆସିବ ମିଶିକି ଆସିବ କଦାପି ହେଲା କାରଣ ସମାନ ଭାବରେ କେହି ଫେଣ୍ଟି ନଥିବେ ବର୍ତ୍ତମାନ ଯାଏ ସମାନ ଚାଲିଛି ନାଇଁ କି ନାଇଁ ଦେଖନ୍ତୁ ନାଇଁ ନାଇଁ ବର୍ତ୍ତମାନ ଯାଏ ସମାନ ଚାଲିଥିଲା କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ୟାକୁ ଗୋଟେ ପ୍ୟାକେଟକୁ ଓଲଟେଇକି ୟା ଭିତରେ ଫେଣ୍ଟିବା ଆପଣ କେଉଁ ପ୍ୟାକେଟଟାକୁ ଓଲଟେଇବା ଏ ପ୍ୟାକେଟ ଓଲଟେଇବା ଏଇଟା ଓଲଟେଇବା ଅଧେ ତାସ ରହିଛି ଅଧେ ତାସ ମାନେ ବାହାର କରିବା ମାନେ ଆଇଦର ସବୁତକ ଉପର ମୁହାଁ ତାସ ବାହାର କରିବା ନହେଲେ ସବୁତକ ତଳ ମୁହାଁ ତାସ ବାହାର କରିବା କଣ ବାହାର କରିବା ଆପଣ ଡିସାଇଡ୍ କରନ୍ତୁ ସବୁତକ ଉପର ମୁହାଁ ତାସ ବାହାର କରିଦେବ ଅଲଗା କରିବା ନା ସବୁତକ ତଳ ମୁହାଁ ତାସ ବାହାର କରିବା ତଳମୁହାଁ କାଢ଼ିଦେବି ଯେଉଁଟା ତଳମୁହାଁ ଠିକ ହେଲା ହେଲା ଆପଣ କ'ଣ ପାଇଁ କି ତଳମୁହାଁ ଭଲ ଲାଗିଲା ଆପଣ ଜାଣିପାରିବେନି ସରି ଆପଣ କ'ଣ ପାଇଁ କି ତଳମୁହାଁ କହିଲେ ବାହାର କରିଦେବେ କାହିଁ ଏତକ କହିଲେନି ବାହାର କରିବା ଭଲ ଲାଗିଲା ଠିକ୍ ଅଛି ଆପଣଙ୍କୁ ଭଲ ଲାଗିଲା ଆପଣ ବି ରଖୁଛେ ତାକୁ ଏତକ ମୋ ପାଇଁକି ଆପଣ ଛାଡ଼ିଦେଲେ ଆପଣ ବିଶ୍ୱାସ କରିବେନି ଏ ଯେଉଁ ଲେଟର ଗୁଡ଼ାକ ଆପଣଙ୍କ ପାଇଁକି କିଛି ନୁହଁ କିନ୍ତୁ ମୋ ପାଇଁ ଆପଣ ମୋ ନାଁ ଜାଣିଛନ୍ତି କ'ଣ ମୋ ନାଁ ହେଉଛି ସୁକେଶ
ସୁକେଶ ମୁଁ ବର୍ତ୍ତମାନ କ'ଣ କରୁଛି ଆପଣ କ'ଣ ଦେଖାଉଛି ମ୍ୟାଜିକ୍ ଦେଖାଉଛି ଦେଖନ୍ତୁ ଏଇଟା ହେଉଛି ଏସ୍ ୟୁ କେ ଇ ଏସ୍ ଏଚ୍ ଏମ୍ ଏ ଜି ଆଇ ଆପଣ ଭାବୁଥିବେ କାଳେ ଏଥିରେ ସେଇ ସେ ଅକ୍ଷର ଅଛି କି ମନ ମାରିକି ମନ ମାରିକି ମଝିରେ ମାରିକି ଭାଇ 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 ଭାଇ।